ମୀନ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଏ ସପ୍ତାହରେ ବହୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ, ଏବଂ ସଂଘର୍ଷ ପରେ ମଧ୍ୟ କମ୍ ସଫଳତା ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତିକୁ ନେଇକି ସମସ୍ୟା ବିବାଦ ପଡ଼ିବ, ମାତ୍ର ବିବାଦ ଲକ୍ଷ୍ୟ କରିବେ। ପୈତୃକ ସମ୍ପତ୍ତି ସମାଧାନ ବିଳମ୍ବ ଲକ୍ଷ୍ୟ କରିବେ। ପରିବାରରେ ଗୁପ୍ତ ଶତ୍ରୁ ରହିବେ। ଅନ୍ୟକୁ ଅଧିକ ବିଶ୍ୱାସ କରି ବିଶ୍ୱାସଘାତକତାର ମଧ୍ୟ ଶିକାର ହୋଇପାରନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ପଢ଼ାପଢ଼ି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଉତ୍ତମ ଆର୍ଥିକ ସ୍ଥିତି ରହିବ ଏ ସପ୍ତାହରେ। କର୍ମକ୍ଷେତ୍ରରେ ସଫଳ ହୋଇପାରିବେ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହୁଛି। ଧନ ଆୟ ଏବଂ ଧନ ସଞ୍ଚୟର ଯୋଗ ରହିବ ଏ ସପ୍ତାହରେ। ପୁଞ୍ଜିନିବେଶ ମଧ୍ୟ କରିପାରିବେ। ନିଜ ନାମରେ କୌଣସି ସମ୍ପତ୍ତି କ୍ରୟ କରିବାର ମଧ୍ୟ ଯୋଗ ରହୁଛି। ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଅବସର ପାଇବେ ଏବଂ ଶରୀରରେ କିଛି ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ। ରୋଗ ପାଇଁ ଚିନ୍ତିତ ରହିବେ। ଆକସ୍ମିକ ଘଟଣା ଦୁର୍ଘଟଣାର ସାମ୍ନା କରି ଅଳ୍ପକେ ମଧ୍ୟ ବର୍ତ୍ତିବେ। କିଛି ଦୁର୍ଲଭ ବସ୍ତୁ ପ୍ରାପ୍ତ କରିବାର ଯୋଗ ରହୁଛି ଏ ସପ୍ତାହରେ। ପରିଶ୍ରମ ପରେ ସଫଳତା ଅନୁଭବ କରିବେ। ନିଜର ଭାଗ୍ୟ ଉପରେ ବିଶ୍ୱାସ ବଢ଼ିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଲକ୍ଷ୍ୟ କରିବେ। ଚାକିରିରେ ସ୍ଥାନାନ୍ତରଣ ପାଇଁ ମଧ୍ୟ ଚିନ୍ତାରେ ରହିବେ। ଉନ୍ନତି ପଦୋନ୍ନତିରୁ ମଧ୍ୟ ବଞ୍ଚିତ ରହିବେ। କର୍ମକ୍ଷେତ୍ରରେ ଉପୁଜିଥିବା କିଛି ପରିସ୍ଥିତି ପାଇଁ ମଧ୍ୟ ଚିନ୍ତିତ ରହିବେ। କୌଣସି ବଡ଼ ଧରଣର ସଫଳତା ମଧ୍ୟ ମିଳିବ। ନିଜ ଭିତରେ ଆତ୍ମବିଶ୍ୱାସ କମିବ ଏବଂ ଆୟ ତୁଳନାରେ ବ୍ୟୟ ମଧ୍ୟ କମ୍ କରିବେ। ଏବଂ ବିଦେଶରେ କର୍ମ ପ୍ରାପ୍ତିର ଯୋଗ ରହୁଛି। ବିପରୀତ ପରିସ୍ଥିତିର ସାମ୍ନା କରି ସଫଳ ମଧ୍ୟ ହୋଇପାରିବେ ଏ ସପ୍ତାହରେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହେ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 6। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।